ସେଇଟା ହେଇକି ଜଙ୍ଗଲ ବାଟ ଯାଇ ଗଲା ବେଳକୁ ସେଠି କେଣ ହେଇଛି ମଜାକୁ ବାଘ ତୋଡିକି ମଜାକୁ ବାଘ ମାରିଲା। ଆଚ୍ଛା। ମାରିଲା ଗୋଟେ ଗୋଟେ ଭାଇରେ କବୁସ ଭାଇ ପକେଇଲା ମଜାର। ସେଇଠୁ ତାଙ୍କର ନନାର ବଡ ପୁଅ ତାଙ୍କର ନନାର ପୁଅ ଆଇକି ଧାଇଁ ଆଇଲା ପରା। ଧାଇଁ ଆଇକି ସେ ଫର୍ସା ଆଇକି ଛାଡିଲାକୁ ଗଛରେ ବାଜିଗଲା। ହୁଁ ହୁଁ। ସମସ୍ତଙ୍କୁ ନମସ୍କାର। ଆମେ ନମସ୍କାର। ଆମେ ଆମର ମାଲେସିଆରେ ରହୁଥିବା ଯୋଉ ଭାଇ ଭଉଣୀ ମାନଙ୍କ ସାଙ୍ଗରେ ଆଗରୁ ଅନେକ ଥର ଭେଟି ସାରିଛନ୍ତି। ଆମେ ଆମର ସେ ଯୋଉ ମାଲେସିଆରେ ରହୁଥିବା ବହୁତ ବରିଷ୍ଠ ନାଗରିକ ଯୋଉମାନେ ସବୁ ସେମାନଙ୍କ ଠାରୁ ସେମାନେ ଯାହା ଯାହା ମନେ ରଖିଛନ୍ତି ସେମାନଙ୍କର ପୂର୍ବପୁରୁଷ ଠୁ ଯୋଉ ଯୋଉ କାହାଣୀ ସେମାନେ ଶୁଣିଛନ୍ତି, ସେମାନେ କେମିତି ମାଲେସିଆରେ ପହଞ୍ଚିଲେ, ସେମାନେ କେମିତି ସେଠି ଜୀବନ ଜିଉଁଥିଲେ, କଣ ଦୁଃଖ କଣ କଷ୍ଟ ସୁଖ ଦୁଃଖ ସବୁ ଜିନିଷର ଆମେ ସେମାନଙ୍କର ପୂର୍ବପୁରୁଷଙ୍କଠୁ ଶୁଣିଥିବା କାହାଣୀ ଆମେ ବର୍ତ୍ତମାନ ସଂଗ୍ରହ କରିବା ପାଇଁ ଏମିତି ଅନେକ ବୈଠକ କରିବା ପାଇଁ ସ୍ଥିର କରିଛୁ। ଆଜି ସେଇଭଳି ଗୋଟେ ବୈଠକ। ଆଜି ଆମ ସହିତ ଅଛନ୍ତି ଡକ୍ଟର ରେଙ୍ଗାଧର ହରିଆ ନାୟକ, ଯିଏକି ଆମ ସହିତ ଆଗରୁ ଅନେକ ଥର ଯୋଗ ଦେଇ ସାରିଛନ୍ତି। ଆମେ ତାଙ୍କୁ ଜାଣିଛନ୍ତି ସମସ୍ତେ। ଆଉ ତାଙ୍କ ସାଙ୍ଗରେ ବସିଛନ୍ତି ତାଙ୍କ ଭଉଣୀ। ତେଣୁ ଯାହାଙ୍କ ଠାରୁ ଆଜି ଆମେ ଶୁଣିବା। ଏବଂ ରଙ୍ଗାଧର ଭାଇ ଓ ତାଙ୍କ ଭଉଣୀଙ୍କ ପଛରେ ବସିଛନ୍ତି ପରୀକ୍ଷିତ ଭାଇ। ଏବଂ ଆର ଫ୍ରେମରେ ଆମେ ଦେଖୁଛୁ ଯାହାକୁ ରାଜାରାମ ଭାଇ ସିଏ ବସିଛନ୍ତି ଏବଂ ତାଙ୍କ ପଛରେ ଆଉ ଜଣେ ଭାଇ ବସିଛନ୍ତି, ତାଙ୍କ ନାଁ ହେଉଛି ଉଦ୍ଧବ ଭାଇ। ତ ଏଇ ଯୋଉ ଆଜି ଯୋଉ ଆମେ ଏକାଠି ହେଇଛନ୍ତି, ଆମେ ଜଣଙ୍କ ପରେ ଜଣେ ସମସ୍ତଙ୍କ ଠାରୁ ଆମେ ଅ, ତାଙ୍କ ସ୍ମୃତି ଚାରଣ କରିବା। ମାନେ ସେମାନେ ମନେ ପକେଇବେ ସେମାନେ କଣ କଣ ଶୁଣିଛନ୍ତି ତାଙ୍କ ପୂର୍ବପୁରୁଷ ଠାରୁ, ସେଇ ବିଷୟରେ ଆଜି ଆମେ ଶୁଣିବା ଏବଂ ତାକୁ ସବୁଦିନ ପାଇଁ ଆମେ ଲିପିବଦ୍ଧ କରି ରଖିବା। ଏବଂ ଏଇଟା ଆମ ପାଇଁ ଗୋଟେ ମାଇଲଷ୍ଟୋନ ଭଳିଆ ଗୋଟେ କାମ କରିବ। ତେବେ ମୁଁ ଅନୁରୋଧ କରୁଛି ରଙ୍ଗାଧର ଭାଇଙ୍କୁ ସିଏ ତାଙ୍କ ମାଲେସିଆ ପଟରୁ କାର୍ଯ୍ୟକ୍ରମକୁ ଆଗକୁ ନେବେ। ରଙ୍ଗାଧର ଭାଇ। ନମସ୍କାର। ଆଜି ଯୋଉ ଆମେ ଜୁଟିଛ ଏଇ ଆଜିର ପ୍ରୋଗ୍ରାମ ରେ ଏଇ ପ୍ରୋଗ୍ରାମ ରେ ଆସିକି କିସ କିସ ହଉଛି ବୋଇଲେ ଆମର ନିବାଡ଼ ଥର ଫ୍ୟୁ ଟାଇମ ଆମେ ମିସ୍ କରିଦେଇଛ। ଆମର ମିସ୍ କରିଦେବାର କାରଣ କଣ ବୋଇଲେ ଆଙ୍କର ଇଣ୍ଟରନେଟ ମିଳିଲାନି ପଖା ସେଥିପାଇଁ ରେ। ସୋ ଆଜି ଆମେ କଣ କରିବା, ଆମର ନାନୀ ଆଙ୍କ ଅଛନ୍ତି, ନନା ଆଙ୍କେ ଗୋଟେ ଭାଇ ଅଛନ୍ତି, ହବୁ ଗୋଟେ କୁଟୁମ୍ବରୁ ହବୁ ଆମେ ଆଜିର ଆରମ୍ଭ କରିବା। ଏ ଆରମ୍ଭ କରୁନୁ ଆଗତିଆ ଆସିକି ଆମର ଯୋଉ ନାନୀ ଅଛି ଏ 75 ବର୍ଷ ନାନୀ, ସିଏ ଆମତିକି ମା ପରେ ଆମ ସାନ ପିଲାରୁ ଆମତିକି ଦେଖିକି ବଢେଇକି ଆଣିଥିଲେ। ତାଙ୍କ ମାନଙ୍କର ଯୋଉ ଗୋଟେ ଗୋଟେ ଷ୍ଟୋରି ମାନେ ଅଛି, ଆମର ଜେଜେ ଉପା ଅଜା ମାନଙ୍କର ଷ୍ଟୋରି ମାନେ ତାଙ୍କୁ ସବୁ ଜାଣିବେ। ସେଥିପାଇଁ ବୋଲିକି ଆରମ୍ଭ କଲା ବେଳକୁ ଗୋଟେ ପ୍ରାର୍ଥନା ଆମେ ଆରମ୍ଭ କରିବା। ଏ ପ୍ରାର୍ଥନା ସବୁ ଜାଣିବେ ଯେ ଆମ ନାନୀଟା ଆସିକି ସେ ପ୍ରାର୍ଥନା ଲିଡ୍ କରିବ। ସୋ ସେ ପ୍ରାର୍ଥନା ଲିଡ୍ କଲା ବେଳକୁ ସେ ପ୍ରାର୍ଥନାରେ ଗୋଟେ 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 ପଦ ଆଇବ, ଆମକୁ ମିଶିକି ସେ ପଦଟା କହିବ। ସୋ ଆମର ନାନୀ ପଦ୍ମନୀ ନାନୀ ଏବେ ପ୍ରାର୍ଥନା ଆରମ୍ଭ କରିବ। হরে কৃষ্ণ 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 হরে হরে রাম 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 হরে কৃষ্ণ নাম হরে নাম সংসার কুসারে কৃষ্ণ নাম ন বুঝিলে হেব নার কারে হরি বল রে ভাই হরি বল রে ভাই হরি বলি তোরি গলে মাধই হরি বল রে ভাই বলো হরি বলো बोलो হরি हरि, বলো बोलो हरि, হরি বলো बोलो হরি हरि। হরি হে হরি হে হরি হে হরি হে হরি হে জয় শ্যাম সুন্দর মন্দার ধর শ্রী বৃন্দাবন রাধে রাধে জয় শ্যাম সুন্দর মন্দার ধর শ্রী বৃন্দাবন রাধে রাধে
রাধে রাধে বলো প্রেমানন্দে, গোবিন্দ বলো জয় রাধে রাধে। রাধে রাধে বলো প্রেমানন্দে, গোবিন্দ বলো জয় রাধে রাধে। বলো রাধে, বলো রাধে, বলো রাধে, বলো রাধে। হরি হে, হরি হে, হরি হে, হরি হে, হরি হে। यही गो यही पोरा, यही पोरा हरि मुरली धरा। यही गो यही पोरा, दही खाई हांडी कोले खपोरा। यही गो यही पोरा, केली कदम्बरे पताका मोरा। यही गो यही पोरा, गोपी मनंकर वचन चोरा। यही गो यही पोरा, इंद्र विवादरे मुंदर धरा। यही गो यही पोरा, मामुकु मंचरे माइलो पोरा। यही गो यही पोरा, सीतायंक चले रावण मोला। यही गो यही पोरा, बोलो हरि, बोलो हरि, बोलो हरि, बोलो हरि। हरि हे, हरि हे, हरि हे, हरि हे। जय श्याम सुंदर मंदार धर, श्री वृंदावन राधे राधे। जय श्याम सुंदर मंदार धर, श्री वृंदावन राधे राधे। राधे राधे बोलो प्रेमानंदे, गोविंद बोलो जय राधे राधे। राधे राधे बोलो प्रेमानंदे, गोविंद बोलो जय राधे राधे। नमस्कार। फ्लॉलेस, फ्लॉलेस, एकदम परफेक्ट, परफेक्ट। थैंक यू ओके। सो एगुरा आसिकी जो ଏବେ ଯୋଉ ପ୍ରାର୍ଥନାଟା କହିଲେ ଆଙ୍କ ଆସିକି ହୃଦୟରୁ କହିବାଟା हाँ ଆଙ୍କୁ ନେଖା ପଢା ଏତେ ନାହିଁ। ସୋ किंतु ଏଇ आपण କାଳ କାଳ ମାନଙ୍କ भितर ଆସିକି सबुठारु फ्लॉलेस ओडिया रे माने आज जो बोलिले ना एकदम कौन से मिस्टेक नहीं सेतिरे, प्योरेस्ट एकदम ब्यूटीफुल। wonderful. So that is what she is. So her name is Padmani. She's 75 years old and survival member of our community. And next, I think I leave it with you, brother. नहीं आमे वर्तमान जेमते आमे कथबार्ता होतिले आमे मालयेशिया रे जेते सब अछंती हमर सब माने वरिष्ठ नागरिक कहले सीनियर सिटीजन सेमानकर अनुभूति गुड़ाक आमे जनक पर जणे आमे तामाने तांको सांगरे मिसी तांको कहवा सी मने पकई कहबे एवं सेटा आमे ऑलरेडी रेकॉर्डिंग करिबा एवं ସେଇଟା ସବୁଦିନ ପାଇଁ ଆମେ ମନେ ରଖିଲା ଭଳିଆ କଥା ଗୁଡାକ ସବୁ ଜାଣିଲା ଭଳିଆ କଥା ତାଙ୍କ କଥାରେ ଗୁଡାଏ ଜିନିଷ ଆମ ପାଇଁ ଜାଣିବା ପାଇଁ ମିଳିବ। ତେଣୁ ଆଜି ଆମେ ଆରମ୍ଭ କରିବା। ଆଜି ପଦ୍ମିନୀ ନାନୀଙ୍କ ଠାରୁ ଶୁଣିବା ସିଏ ତାଙ୍କ ପିଲାଦିନେ ତାଙ୍କ ବାପା ତାଙ୍କ ଜେଜେବାପାଙ୍କ ଠାରୁ କଣ ଶୁଣିଥିଲେ, ତାଙ୍କ ନିଜ ଅନୁଭୂତି କଣ, ସେଇ ବିଷୟଟା ଆଜି ଆମେ ଶୁଣିବା। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ପଦ୍ମିନୀ ନାନୀ ତାଙ୍କ ପିଲାଦିନର କଥା ମନେ ପକେଇ କୁହନ୍ତୁ। ସିଏ କଣ କେମିତି ତାଙ୍କ ଜୀବନଟା କଣ ସେମିତି ମାନେ କେମିତି ସିଏ ପିଲାଦିନେ କେମିତି ଚଳୁଥିଲେ, ତାଙ୍କ ବଡ ମାନେ କଣ କହୁଥିଲେ, ତାଙ୍କୁ ଓଡିଶା ବିଷୟରେ କଣ କହୁଥିଲେ ଏବଂ ଯାହା ବି ସେ ଶିଖିଛନ୍ତି ସେଗୁଡା ସବୁ କେମିତି ସବୁ ମାନେ ମନେ ରଖିଛନ୍ତି ଏତେ ଦିନ ଧରି ଜାଣିବା ପାଇଁ ବହୁତ ଇଚ୍ଛା ହଉଛି। चकोर पानी मास्टर ताके शिखई देवार प्रार्थना एटा। अच्छा नानी आपण पिलादिने ଆପଣଙ୍କର ବାପା ଆଉ ଆପଣଙ୍କର ଜେଜେବାପା ଆପଣଙ୍କ ଜେଜେମା ସେମାନଙ୍କ ଠାରୁ କଣ କଣ ଶୁଣିଥିଲେ, ଓଡିଶାରୁ ଯିବା ବିଷୟରେ ଆପଣ କଣ ଶୁଣିଥିଲେ, ସେମାନେ କେମିତି ଯାଇଥିଲେ, କେମିତି ପହଞ୍ଚିଥିଲେ, କେମିତି ସେଠି ଘର କରିକି ରହିବା ଆରମ୍ଭ କଲେ, ସେଗୁଡା ସବୁ ମନେ ଅଛି? ହଁ ଅଛି। କୁହନ୍ତୁ।
बुद्धि बुद्धि जानिबाटा बुद्धि जानला टाइम रे हमरो ଅଜା ଆଈ ଆମର ଜେଜେମା ଜେଜେବାପା ତାକେ ନିବଡ ଦୁଃଖରେ ବଞ୍ଚିକାର ହେଇଛନ୍ତି ଏ ମାଲେସିଆ ଦେଶରେ। अच्छा ବ୍ରିଟିଶ ଯାଇକି ବଡ ଜଙ୍ଗଲରେ ଆଣିକି ରଖିଲା। अच्छा ଆଣିକି କୁଡିଆ ଘର କରିକି ସେ ରଖିକି ଗୋଟେ ଆଗ କାନି ଗୋଟେ କୂଅ ଥିବ, ସେ କୂଅରେ ଯାଇ ପାଣି କାଢିବେ, ସେଇରେ କାଠ ଚୁଲି ଲଗେଇକି ନିଆଁ ଜଳେଇକି ରାନ୍ଧିବେ। ତାଙ୍କର ଦୁଃଖ ଆମେ ବଡ ହେଲା ଟାଇମ ରେ ସେ ଦୁଃଖ ଯାକ ସବୁ ତାଙ୍କେ କହିଛନ୍ତି ଆମ ପାଖରେ। हाँ ସେଇଟା ହିଁ ଆମେ ଶୁଣିବା ପାଇଁ ଆମର ଚାହୁଁଛୁ। ଆମର ଆମର ଅଜା ଆଇକି ଗ୍ରାମକୁ ଯାଇକି ନୁକ କାଢିକି ଆଇଲା ଟାଇମ ରେ ଯାଇକି ଜଙ୍ଗଲ ବାଟ ଦେଇ ଯିବେ ପରା। हम्म। ସେଇଟା ହେଇକି ଜଙ୍ଗଲ ବାଟ ଦେଇ ଗଲା ବେଳକୁ ସେଠି କେଣ ହେଇଛି, ମଜାକୁ ବାଘ ମାରିଲା। अच्छा ମାରିଲା ଗୋଟେ ଗୋଟେ ଭାଇରେ ପବୁସ ଭାଇ ପକେଇଲା ମଜାର। ସେଇଠୁ ତାଙ୍କର ନନାର ବଡ ପୁଅ, ତାଙ୍କ ବଡ ନନାର ବଡ ପୁଅ ମୋ ଅଜାର ଭାଇ ଭଉଣୀ ନାନୀ ନନା ମନେ ଥାଇକି 4ଟା ନୁକ। ମୋ ଜେଜେମା ଏକା ସାନ ଭଉଣୀ, ମୋ ବୁପାର ମା। ସେଇଠୁ ତାଙ୍କର ନନାର ପୁଅ ଆଇକି ଧାଇଁ ଆଇଲା ପରା। ଧାଇଁ ଆଇକି ସେ ଫର୍ସା ଆଇକି ଛାଡିଲାକୁ ଗଛରେ ବାଜିଗଲା, हम्म ନହେଲେ ସେ ବାଘର ବେକ ଛିଡି ଯାଇଥାନ୍ତା ପରା। हम्म। ତେଣୁ ସେ ଧାଇଁ ଆଇକି ଦଦାକୁ ଉଠେଇଲା ଟାଇମ ରେ ଆହୁରି 5ଟା 6ଟା ବାଘ ଆଇକି ତାକୁ ଖାଇଦେଲେ। अरे माने ଦି ଜଣକୁ ଖାଇଦେଲେ। ନାଇଁ ଗୋଟେ ନୁକ ଖାଇଦେଲେ, ତାର अच्छा ନନାର ପୁଅ ଖାଇଦେଲେ। ସେଇ हम्म। ଟାଇମ ରେ ସେ ଜଙ୍ଗଲ ଲୋକ ମାନେ ବାହାରିକି ଆଉଛନ୍ତି। ଏ ଜଙ୍ଗଲ ଲୋକ ମାନେ ଦେଖିକି ଧାଇଁ ଆଇଲା ଟାଇମ ରେ ସେ ବାଘ ମାନେ ତାକୁ ଖାଇକି ତାର ହାଡ ଜାଗଲେ ବସିକି ଚୁବଉଛନ୍ତି ପରା, ତାର ନନାର ପୁଅର। हम्म। ମୋ ମୋ ଅଜା କେଣ କଲା, ମୋ ଅଜା ହେତେ ସେଟା ନାଇଁ ତ। ସେଇଠୁ ତାଙ୍କେ ଦେଖିଲେ ଏଇ ଗୋଟେ ନୁକର ଜୀବନ ଅଛି ବୋଲିକି ତାଙ୍କର କୁର୍ସିଆକୁ ଟେକି ନେଇଗଲା। ନେଇକି ତାଙ୍କେ ଉଷ ଦବେଇ ସବୁ କରିକି ମୋ ଅଜା ନିବାଳ ଦିନରେ ଏକା ଚାତା ହେଲା ପରା। हम्म। ଚାତା ହେଇକି ଅଜା ପରା ପଚାରିଲା ପରା ମୋ ସାଥିରେ ଜଣେ ଥିଲା, କାହିଁ ସେ କେଣ ହେଲା ବୋଲିକି। କହିଲା ନାଇଁ ତାକୁ ବାଘ ଖାଇଦେଲେ। ତମେ କୋ ଗ୍ରାମ ନୁକ ବୋଲିକି ପୁରା ସେ ଜଙ୍ଗଲ ନୁକ ପଚାରିଲେ। ପଛକୁ ମୋ ଅଜା ପୁରା କହିଲା, ମୋ ଗ୍ରାମର ନାଁ କହିଲାକୁ ତାକୁ ଟେକିକି ଧରିକି ଆଇଲେ ପରା। ଆଣିକି ତାଙ୍କ ଗ୍ରାମକୁ ଆଣିକି ଛାଡିଲେ। ସେଇଠୁ ବ୍ରିଟିଶ ଆଇକି ମଜାକୁ ହସ୍ପିଟାଲ ନେଇକି ମଜାକୁ ଭଲ କରେଇଲେ। ମଜାର ଆମ ବୁଦ୍ଧି ଜାଣିଲାଠୁ ମତେ ଗୋଟେ 11 ବର୍ଷ ହେଇଥିବ, ମଜା ନାଶ ହେଲା। ମଜାର ହସା ମୁହଁ ଆମେ ଦେଖିନ, ନିପଟ କାମ କରିବେ। ପୁଅ ଝିଅକୁ ସବୁ ଗୋଟେ ଘର କରିକି ରଖିଲେ ବୋଲେ ଯୁଏ ଝିଅକୁ ବାହ କାନି ପଠେଇ ଦେଲା। ମୋ ମା କୁ ଆଇକି ମୋ ବୁପା କୁ ଆଇକି ମୋ ମା କୁ ବିବାହ କରିଦେଲା। ମୋର ନିଜର ଭଉଣୀର ପୁଅ ବୋଲିକି ଗୋଟେ ଘର ରଖିଲେ। ଅଡି ରାଜାର ବୁପା ତାଙ୍କର ବୋବା ଆମେ ସବୁ ଗୋଟେ ଘରେ, ଘର ଭିନେ ରହିବ, ଖାଉଛି ଗୋଟେ ଘରେ। ତାଙ୍କେ ଦେଶର ଖାଉଛି ମାନେ ଆମେ ପିଲା କାଳୁ ଖାଇଛ, ସେଟା ଆମକୁ ରାନ୍ଧା ହେଲେ ଆଉ ଜଣା ନାହିଁ। ସେତିକ ମଜା ବଜାର ବାଡି ଝିଅ ବୋଲେ ମୋ ମା କୁ ଡାକିବ, ତଥାପି ମୁଁ ବଜାରକୁ ଯାଉଛି ମା କଣ ଆଣିବି। ସେତିକ ଗୁନିର ମୁଣ୍ଡରେ ଟେକିକି ଧରିକି ଆଇବ ମଜା କିଣିକି। ମୋ ଆଇକି କହିବ ଏଇଟା ସବୁ ଭାଗ କରିଦେ 3 ଘର ପାଇଁ। ଆମ ଘର ପାଇଁ, ମୋ ବଡ ମାମୁ ଘର ପାଇଁ, ସାନ ଘର ମାମୁ ପାଇଁ ଭାଗ କରିକି ଆମ ଟିକେ ମିଶେଇକି ଖୁଆଇବେ। ଗୋଟେ ଭଲ ଦିନ ହବ ବୋଲେ ଗୋଟେ ଘର ଆକା ରାନ୍ଧିବେ। ମୋ ବଡ ମା ମୋ ମାଉସୀ ସବୁ ବାହାରୁ ଆଇବେ। ଆହୁରି ମଜା ହାତିରେ ଦେଶରୁ ଆଇବେ ଲୋକମାନେ ସବୁ ମିଶିକି ଖାଇବେ। ସେଇଠି ଆମେ ଦେଖିକି ଯେ ମଜାର ମନ ହେଇକି ନିବାଡ ଦୁଃଖ ହେଇଗଲା। କେଣ ବୋଇଲେ ମୋ ପାଇଁ ବୋଲିକି ମୋର ନନାର ପୁଅ ମରିଗଲା ବୋଲିକିରି। ସେଇପରି ହେଇକି ମୋ ଅଜାର ମନ ନିବାଡ ଦୁଃଖ। କୋଉଟା ହେଲେ କରିବେ, ଖାଇବେ ପିଇବେ ସବୁ ଦେଖିବେ, ନା ମୋ ଅଜାର ସନ୍ତୋଷ ନାହିଁ ତ। ଯେତେବେଳକୁ ମୋ ଅଜା ହସ୍ପିଟାଲରେ ଭଲ ହେଇକି ତାଙ୍କ ଘରକୁ ଗଲା ପରା, ପଚାରିଲେ ପରା ତାଙ୍କର ବୁପା ମା ପଚାରିଲେ ପରା ଆଉ ପୁଅ କାହିଁ ବୋଲିକି ପଚାରିଲେ, ଯେତିକି ପୁଅକୁ ଭାଗ ଖାଇଦେଲା ବୋଇଲେ। ତାଙ୍କର ଗୋଟେ ଅଣ୍ଡରା ପିଲା ଗୋଟେ ମାଇ ପିଲା ସାନ ସାନ ହେଇଛନ୍ତି। ସେଇଠୁ ତାଙ୍କର ତାଙ୍କର ଭାରତ ବିଷ ବିକି ମରିଗଲା ପରା। ମୋ ବୋଇ ତାକୁ ବାଘ ଖାଇଦେଲା, ସେ କେତେ କଲି ଯାଇକି ମରୁଥିବ ବୋଲିକିରି। ମୋ ଅଜା କେଣ କଲା, ତାର ନନାର ଜୁଡେ ପୁଅ, ନନାର ପୁଅର ପୁଅ ଜୁଡେ ପୁଅ ଗୋଟେ ଝିଅ ଗୋଟେ ଧରିକି ପଳେଇ ଆଇଲା ମାଲେସିଆକୁ। ଆଣିକି ସେ ପିଲାମାନଙ୍କୁ ମୋ ଅଜା ଏକା ପୋଷିଲା। ପୋଷିକି ଭେଣ୍ଡିଆ ଡିଣ୍ଡା କରିକି ମୋ ଅଜା ଏକା ବିବାହ ଦେଲା। ସେମିତି କରିକି କୁଡୁମ୍ବ କିଏ ମୋ ଅଜା ଦେଇଥିଲା।
जो देशरू थाई जाए गोटे कुड़ीसे करके रखिले बड़ जंगल रे से जंगल निर्मल करके रबड़ गछ नगेकी करते काटिबे परा जंगल गछ हेतिक तांके कष्ट कला बेलू आमर सेगुड़ा हेतु कला बेलू तांके देशरू आई सेतिक दुख कष्ट करके आका आमे मालेशिया आज टिके भले रह एराका मजा आई दिन राति मु ध्यान करी मो जेजेमा जेजेबा दिन राति मु ध्यान करी तमर जुगुरु आमे मालेशिया को आई अदेन को पलैले कष्ट गच जंगल गच हाणिकी रही भागा आमे जाकि बिले रे काम करिया बोली पलैले आउ मजा गला नहीं आउरी जाई जाई लुक आनिला ए मालेशिया रे 3 मास रहिले 10 रे 3 मास उनको खुजे खुजे आए कि निबाड़न को मजा आनिला देशरू से दिन मजार दियो टिके भलो नाही काम जाइछती मजा साथी देशरू आइबार लोक माने जो पुरुषे करके रही से पुरुष थाने आका काम कर जाइछती जे आउ थे घर करके देदेला आउ गोटे कानी घर करके देदेला से थाने कानी रबड़ गछ नगेदेला जाकि गला बेलू पूरा से बुढ़ी मैंने पूरा सिमटी कांदिले लो ना आम देशरू आइला बेलू यही जाका ना आम पुरुष करके रहिले बोली कहले जमी कि मजा पूरा केण अति कला तार ननार पुओ को हेतु करदेला पूरा आहा मो ननार पुओ भेंडिया पिला जुड़ा कर बुपा मो ननार पुओ को मो पाई बोली कि मो ननार पुओ मरीगला बाघ खाईदेला बोली पूरा हेड उनको दी कहले पूरा मजा तुम जाई काम करो सेरा वो बिजली मारिबे से बिजली फुके बोले कि खाइबा नेरो नुक आइबे दसुजा सारा आइला टाइम रे केण होइची मजा सेरे सुईबान को मजा मरी की रहिची पूरा से बगान रे तेरु से बगान था कि मजा को टेकी धर के आइले आमे केत्ती को कांदिलो मजा मरी गला को ओ मां बुपा मोर मामू मने सब निबाड़ कांदिले सेरा आबे मते 75 वर्ष हलानी मो सेगरा हेतु ए पासुरी नै मजा आई कि सकाळे उठिले गाधिले कि मजा आई मो जेजेमा जेजे उपा मो बड़ई मां बड़ई उपा मु ध्यान करबी मोर मां उपा मोर जेति हो सकल कुटुंब जाइछ तमे हमर देवता तमे हम ऊपर दया रख लेकिन मु ध्यान करी सेतबेले थरे मालेशिया रु ओडिसा को आसा पे केते दिन समय लागुथला इचरे बोईतरे कितने दिन लगे जसु ए जसु गए 16 दिन नहीं हां हां और गुटे बारे होबो जसु थाई के आइबा को गोटे 1 वीक 1 वीक सप्ताह गुड सप्ताह एते शीघ्र 14 days bingo 14 days 2 weeks I think 2 weeks huh पीताम्बर 14 days yeah 14 days पीताम्बर भाई हां अच्छा 14 दिन लागुथला आज्ञा 14 दिन हां पीताम्बर भाई नमस्कार नमस्कार आज्ञा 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 पीताम्बर भाई वेलकम वेलकम सो नानी आंकर आसिकी आमर ए दुखटा आसिकी तो आमे एबरो टाइम रे व्यापार वाणिज्य कर जीवा लोक दुख होई के जाउचती से काले रे जे दुख होई के आइबा पई बोली कि ए काले रे आमे से सुखटा पाइलो पाठ पढी के हमर स्कूल सेतबेले एई भला बाघ बाघ जो कथा से कहले तापर तो से कहते मु केमते पळेबी हमर रहिबनी भाबिया कथा तथापि तथापि एते कष्ट सही कि से रहिले सेठी अधे लोक पळेले सिना नानी पळेलो अधे लोक दुख सुख होई कि पळैचिती रही नाइती हेले सो सेति जुगरे बोली करी एबे एबे जो हमर जो ए दुख कथा निता कइलो सेति गिरे गुटे हम बापाटा गुटे गीतटा बोलिबो से गीतटा आसी एवरी डे I used to listen that song she also knows very well okay एबे नानी से गुटे गीतटा बोले नानी छुटिया गीतटा दुख नासने ओके दुख नासन गरुड़ा सोना हरि दुख जणाइबी काहाकू दुख नासन गरुड़ा सोना हरि दुख जणाइबी काहाकू रख रख बोली काहाकू डाकिबी रख रख बोली काहाकू डाकिबी ये निंदा होइबो काहाकू हरि ये निंदा होइबो काहाकू दुख नासन गरुड़ा सन हरि दुख जणाइबी काहाकू
वाह। ये प्रार्थना टा मो बुपा गाइबो हम्म। Can you please एरा share about this song, brother? You mean What what kind is of the meaning of this song? yeah? एक्चुअली दुख नाशन नाश मतलब ऑलरेडी नानी कहते नाश हो नाश मान नष्ट हो बा गोटे जिनस मरीजाटा दुख नाशन माने रेफरिंग टू गॉड टू किल ऑल द सरो if I am in some pain, if I am in certain sorrow or something is causing some misery to me, so I pray to God to kill that misery in me, to extricate me out of that difficult situation. दुख नाशन है गरुड़ासन गरुड़ मीन्स विष्णुकर वाहन हूँ गरुड़ तो गरुड़ासन माने रेफरिंग टू विष्णु हाँ माने द गॉड हु इज सिटिंग ऑन गरुड़ नाउ हु इज द गॉड विष्णु ओके दुख नाशन दैट इज ओ लॉर्ड ओ गॉड you are destroyer of all misery गरुड़ मीन्स विष्णु देन दुख नाशन है गरुड़ासन है दुख जणाइबे काहाको टू whom else will I convey my sorrow to whom else I will convey my pain हाँ तापर आउ कोन मने मने नै आरो आरो पदटा कोन मने नै It's okay. So that is what from sister but she who has remembered correctly word by word that's she yeah, sings really in the exact format it is written so that's right. रिंगो भाई Yeah, carry on. आज नानी जो कहला अजांकर नामटा कौन अजा अजांकर नाम Bina Naik Bina बापांकर आमो बापा हरिया ओरिया नाई को अच्छा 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 ओके ओके हमर थैंक अजिया यू के सेटा होची हमर अच्छा राजा भाई रो जेजे उपा हम्म हमर अजा अच्छा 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 थैंक यू राजा भाई आसी हमर मामुर पो राजा भाई correct सो सेटा आसी हमर ए सानो कुटुंब बिना बिना अजा कोपरी देशरु लोक माने आनी थिले सो आज गुटे आउ गुटे हमर जो 95 भाई अछि नै 95 भणजा तांकर बापाटा आसी डिटेल रे जणा कथानीटा कोपरी आसी हम अजाटा आसी गुटे मुंड को से 5 पैसा मिलिबो आउ सेठु आसी अधा पैसा थिबो कट पैसा थिबो पिनी सेइटार के भाग बांटिबो से कथानीटा आसी आउ गुटे दिन हम रखिबा एइटा आसी आज नानी रो आउ तिकेलो बयस हे गेला नानी आगो तिकी 75 हेलानी जे आज जे से मेमोरीटा जो अछि आमु तिकी एइटा का गुटे हमर कनेक्शन हमर जो से हार्ट बीटटा अछि ए आम तिके रखुची तियांके आमे आम तिकी को टाइम रे तिके सुविधा थियो बोले भेटिले एगुरा का आमे शेयर करिवो आउ पृथ्वी रे आउ केन अछि धन पैसा तो आई की जीवो सो एइटा का आम तिके आज की गुटे गुटे स्थापन करिकी आम तिकी हम गुटे दुख सुख रे भलो अछि आमे सो अच्छा एइटा का हम आपण कहंतु मते वर्ष रे कोन कोन पर्व आपण माने पालन करछन सिटी कण को फेस्टिवल पालन करछन रज नहीं रज नहीं याडे मलेशिया रे ओके होली तो करछन होली हां होली जदियो होलीटा गोटे प्योर ओडिया पर्व नुह बंद बटा आ गुटे हम तिरुगुला मेला भाई मेला टिके कोनानी मेला कुटी करछलो ओ मेला ओके पांच मेला तीन मेला सात मेला बोली गुटे थिला से नानी कहबो माने त्रिनाथ मेला मेला बोली ओडिया रे हां बुझली एटा आइके त्रिनाथ गुसई रो हां त्रिनाथ मेला त्रिनाथ गुसई रो त्रिनाथ गुसई की मेला सेरा कहबे सेरा केबे तांकु दी गुटे दुख कष्ट आइला बोले त्रिनाथ गुसई की ताके मना सेबे मुआई की तीन माला देवी पांच माला देवी बोले की सेरा मुआ भुजा भाजी की सेरा मुआ करिवे से मुआ आई की पांचटा रखिले बोले सेरा पांच माला तीनटा रखिले बोले तीन माला जुड़े रखिले जुड़े गुटे रखिले गुटे माला तांके से एटा सोरइबे गुटे वर्ष भितरे तांके केतेरा मना सेइथिबे सेतेरा देबे 10 दिन आइंस खाइबे नै 10 दिन आइंस खाइबे नै का घर जाई गेले पानी तुरानी पीबे नै एरा तांको घर सेतिको शिक्षा करकी रोइकी से माला करिवे एई जो मो प्रार्थना कली जो एरा मो उपा से प्रार्थना गाइबो माला रे गाइबाटा
କହିବେ ଭଜବାନ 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 ଭଜବାନ। ଏ ଗୋଟେ ପ୍ରାର୍ଥନା ଆହୁରି ଅଛି, ତାର ପଦ ଆହୁରି ଅଛି। ଏ ଗୋଟେ ପ୍ରାର୍ଥନା ହେଇକି ମଗୁପା ଗାଇବ। ଆଚ୍ଛା, ଆଉ ସବୁ କୃଷ୍ଣର। ଦଣ୍ଡନାଟ ଦଣ୍ଡନାଟ ଗଞ୍ଜାମରେ ଦଣ୍ଡନାଟ ଆମକୁ ଜଣା ନାହିଁ ସେଇଟା। ନାଇଁ, ଦଣ୍ଡନାଟ ନାଇଁ। ଆଉ ଦୁଃଖ ନାଇଁ, ଦୁସରା ବୋଇଲେ କି ଡ୍ରାମାଟା। ଡ୍ରାମା ଡ୍ରାମା କଲେ ସତ୍ୟବାନ ସାବିତ୍ରୀ। ଏଇଟା ଭଲ ହବ। ସତ୍ୟବାନ ସାବିତ୍ରୀର ଡ୍ରାମା କଲେ। ହୁଁ ହୁଁ ସେଇଟା ଦେଶରୁ ତାଙ୍କର ପିନ୍ଧା ସବୁ ଆଣିଲେ। ହୁଁ ହୁଁ ଦେଶରୁ ଆଣିକି ସବୁ ଅଣ୍ଡରାନୁକ ମାଇପିଲା ବେଶ ପଡିଲେ। ହୁଁ ସାବିତ୍ରୀ ଗ୍ରହ ହୁଁ ସାବିତ୍ରୀର ସଖୀ ମନେ ହୁଁ ସଖୀ ମନେ ହେବେ ସବୁ ଅଣ୍ଡରାନୁକ ଆକା ସବୁ ମାଇକିନା ବେଶ ପଡିବେ। ମାଇକିନା ବେଶ ପଡିବେ। କେବେ ସତ୍ୟବାନଙ୍କୁ ସାବିତ୍ରୀ ବିବାହ ହେଲା। ସାବିତ୍ରୀ ବିବାହ ହେଲା ଟାଇମ ରେ ସାବିତ୍ରୀ କି ଜଣା ହେଲା ସତ୍ୟବାନ ଟିକେ ଦିନରେ ମରିଯିବ ବୋଲିକି। ତା ଉପା ମା କହିଲାକୁ ସେ କହିଲା, ସାବିତ୍ରୀ କହିଲା ମୁଁ ଖୁସି ହେଲି ମୁଁ ବିବାହ ହେବି। ଆଉ ସେ ମରିବାଟା ଯିବାଟା ଭଗବାନ ହାତରେ ଅଛି ବୋଲିକି କହିକି ବିବାହ ହେଇ ପକାଇଲା। ବିବାହ ହେଇକି ପୁରା ଗଲା ବେଳକୁ ସେଇଦିନ ଆଇକି ସତ୍ୟବାନର ମରଣ ସେଇଦିନ। ସାବିତ୍ରୀ ସାଥିରେ ଗୁଡେଇଲା, ମତେ ସାଥିରେ ନିଅ, ଆଜି ତମ ସାଙ୍ଗରେ ମୁଁ ଆଉଛି ବୋଲିକି। ସତ୍ୟବାନ କହିଲା ପରା ଜଙ୍ଗଲରେ ବାଘ ସାପ ସବୁ ଥିବେ, ତୁ ଆନା ମୁଁ ଗୁଟନକୁ ଯାଇକି ଆଉଛି କହିଲା ପରା। ସେଇଠୁ ସାବିତ୍ରୀ ପୁରା ନିବାଳ ଗୁଡେଇକି ସେଇଠୁ ପ୍ରାର୍ଥନା କଲା ପରା। ମୋ ନାଥ ବନେ ଯିବାକୁ, ମୋ ନାଥ ବନେ ଯିବାକୁ ବଳି ଅଛି ମୋ ସରଧା। ଏମିତି ବୋଲିକି ଆହୁରି ଅଛି ସେ ପ୍ରାର୍ଥନାଟା ଗୀତଟା। ସେଇଠୁ କୋଉ ପର ନାଇଁ ବୋଲିକି ସାଙ୍ଗରେ ନେଇଗଲା। ସାଙ୍ଗରେ ନେଇଗଲା। ଗଲା ବେଳକୁ ସାବିତ୍ରୀ ମୁଁ ଟିକେ ତୋ କୂଳରେ ଶୁଇବି ବୋଇଲା ପରା। ସେଇଠୁ ହଁ ବୋଇଲା ପରା। ସାବିତ୍ରୀର କୂଳରେ ଶୁଇକିରି ସତ୍ୟ ଯମରାଜ ଆଇଲା। ସେ ଯମ ବେଶ ଯୋଉ ହେଇଥିଲା ତାକୁ ଦେଖିଲେ ସଦିଆ ଯମ ପରାକା ଥିବ। ସେ ଯମରାଜ ଆଇକି ନରସିଂହ ତା ନା ନରସିଂହ। ସେଇଠୁ ସାବିତ୍ରୀ ସତୀ ସାବିତ୍ରୀ ଉଠ, ଆମେ ସତ୍ୟବାନଙ୍କୁ ଆଜି ନବ, ତମତିକି ଜଣା ସିନା ବେଲାକୁ ହଁ ବୋଇଲା ପରା। ଉଠି ଗଇଲା ସାବିତ୍ରୀ। ସେଇଠୁ ଯମରାଜା ତାର ଜୀବନ ନେଲା। ନେଲା ବେଳକୁ ଇଏ ପ୍ରାର୍ଥନା କରିକି ଯିବ ସାବିତ୍ରୀ। ପଶୁଗାନ ବୁଲିକି ଦେଖିବ ଆଉ କିଏ ନୁଡା ତମର ସତ୍ୟବାନର ଜୀବନ ସରିଲା, ମୁଁ ଧରିକି ଗଲି, ଆଇସ ସରିଲା ମୁଁ ନଉଛି ବେଲା। ହେଇଠୁ ହଉ ବୋଇଲା। ଏବେ ମୁଁ ମାଗିବାଟା କେଣ, ମୋ ଶାଶୁ ଶ୍ୱଶୁରର ଆଖି ଧୋଇବାକୁ ଅଛି କହିଲାକୁ କେଣ ହେଲା, ମୋ ଶାଶୁ ଶ୍ୱଶୁର ଆଖି ଅନ୍ଧ ହେଇଗଲା। ପାଖର ଆଇଜର ନୁକା ଆଇକି ତାଙ୍କ ଶାଶୁ ଶ୍ୱଶୁର ଆଇକି ରାଜ୍ୟର ରଜା। ଆଉ ତାକେ ଆଇକି ରାଜ୍ୟରୁ ଘଡି ଦେଇକି ତାଙ୍କେ ରଜା ହେଇକି ରହିଛନ୍ତି। ଏବେ ମୋ ଶାଶୁ ଶ୍ୱଶୁରକୁ ତାଙ୍କର ରାଜ୍ୟ ନୁଡା, ତାଙ୍କର ଆଖି ନୁଡା ହେଲା। ହଁ ଅଷ୍ଟୁ ବୋଲିବ ପରା। ଆଉଥରେ ଯିବ, ଆଉଥରେ ଗଲା ବେଳକୁ ଆଉଥରେ ବାଉଳି କରି ନେଇବ ପରା। ଆଉ କେଣ ପ୍ରାର୍ଥନା ବୋଇଲାକୁ ନାଇଁ, ରାଇଜରେ ଆଇକି ମେଘ 6 ମାସ ହେଲେ ଖରା 6 ମାସ ହେଲା ବେଳକୁ ଲୋକମାନେ ବଞ୍ଚକାର ବନି ବଡ କଷ୍ଟ ହଉଛନ୍ତି। ତାଉ ଦେଇ ଖାଉଛି ନୁଡା। ଏଇଥର ଚାଷ ସମ୍ଭାବନା ହେଇବ, ଡର ନା ଯା ବୋଇଲା ପରା। ସେଇଠୁ ଆଉଥରେ ଆଇବ ପରା। ଆଉ ପ୍ରାର୍ଥନା କରିଯିବ, ଆଉ କେଣ ନୁଡା, ମତେ 7ଟା ପୁତ୍ର ନୁଡା ବୋଲିବ ପରା ସାବିତ୍ରୀ। ମତେ 7ଟା ପୁତ୍ର ନୁଡା ବୋଇଲେ ପୁରା ଅସ୍ତୁ ବୋଲିଦେବ। ଅସ୍ତୁ ବୋଲି ଦେଇକି ଗଲା ବେଳକୁ ଆଉ ପଛରେ ଯିବ। ସେତେବେଳକୁ ଯାଇକି ଯମରାଜା ଯାଇକି ଫୁଲ ଦଣ୍ଡାରେ ଗୁଡ ଦବ ବୋଲେ ସ୍ୱର୍ଗକୁ ପଳେଇବ ପରା। ଯମରାଜା ପରା ଯାଇକି ସେ ଫୁଲ ଦଣ୍ଡାରେ ଗୁଡ ଦେଲା ବେଳକୁ ପୁରା ଆଉଥରେ ପ୍ରାର୍ଥନା କରୁଛି ପଛକୁ ଦେଖିକି। ଆଉ କେଣ ପୁରା ପ୍ରାର୍ଥନା କରୁଛି ବୋଇଲା ବେଳକୁ ମୋର ସତ୍ୟବାନଟାକୁ ତମେ ନଉଛ, ମୁଁ କୋଉପରି 7ଟା ପୁତ୍ର ଜନ୍ମ କରିବି କହିଲାକୁ ପୁରା ଯମ ସେଇଠି ଛିଡା ହେଇ ପଡିବ। କହିବ ପୁରା ସତୀ ସାବିତ୍ରୀ ମୁଁ ହାରିଗଲି ପରା। ହଉ ତ ସତ୍ୟବାନ ଯିବ, ଯାହା ଭଲରେ ରହ କହିବ ପରା। ସେଇଟା ଗୋଟେ ଡ୍ରାମା କଲେ। ସେ ଡ୍ରାମାର ଆଉ ଦୁସରା ଗୀତ କଣ ଅଛି? ଆଉ ଅଛି ଆକା ଆହୁରି ଆଉ ଗୋଟେ ଗୀତ ଟିକେ ବୋଲେ ନାନୀ ଜାଣିଛୁ? ସେଇଠୁ ସାବିତ୍ରୀ ସତ୍ୟବାନ ବିବାହ ହେଲା ବେଳକୁ ସଖୀ ମନେ ନାଟ କରିବା। ବୁଝଜନେ ଶୁଣ ସୁବିଧାନେ ଯତ୍ନେ ଡାଳି ସତୀ ମତିକି
सती गुणवती सावित्री संगे सत्यवान विवाहे जे सुहरिति ଏମିତି ସେ ଗୀତ ଗାଇକି ସାବିତ୍ରୀ ବିବାହ କରିବ। तो से सावित्री सखी बन रहा है से सखी बोली कहले से सखी के सखी बेस पड़िबो ସେଇଟା ହେଇଛି ସେ କପଳ ନନା ଆଉ ଗୋଟେ ଆଉ ସେ ସୀତାମର ବାହାରେ ଚୁରିଆ ଆମ ବାହା ହେଇକିରି ତାଙ୍କ ଏଇ ସାବିତ୍ରୀର ଚାକିରି ରହିବ ଆମ ସବୁ ମାଇକିଲା ପରେ ନାଟ କରିବ ସେ ଦୁଇର କାମ ବଜେଇକି ନିପଣ ସୁନ୍ଦର ଥିବ ଦେଖିବାକୁ ସେ ବେଶ ମୁନାରେ ଦେଖି ପିନ୍ଧିବେ ପାଇଥିଲା ପୁରା ଦେଖିବାକୁ ଏଇଟା ଆମ ଉଲ୍ଲେଖରେ ଛାଡ଼ିବା ମାସୁ ଗୁରୁତର ନାଟ କରିବ ନିପଣ ଭଲ ଲାଗିବ ଦେଖିବାକୁ very heavy rain here very heavy rain here today very heavy heavy rain my अच्छा goodness ये सुनील भाई हाँ कुहतु ଆପଣ ଯୋଉ ପଚାରିଲେ କଣ କଣ ପର୍ବ ମାନେ ମାଲେସିଆରେ ପାଳନ କରୁଛନ୍ତି हाँ ଆଉ ଗୋଟେ ଅଛି ମାନେ ନଦିଆ ଗୋଟେ ପର୍ବ ପାଳନ କରନ୍ତି ନଅ नदिया ଦିନ ନଦିଆ ନଦିଆ ବୋଲି ନଦିଆକୁ ସେଇ ନ ଫ୍ରମ ଚୈତନ୍ୟ ମହାପ୍ରଭୁର हाँ नदिया ନଦିଆ कीर्तन नदिया कीर्तन नदिया कीर्तन ନଦିଆ କୀର୍ତ୍ତନ हाँ ତାପରେ ତ ଉପାନ ବୋଲି ଗୋଟେ ପର୍ବ ବି ପାଳନ କରନ୍ତି ଉପାନ ମିନ୍ ଠାକୁରାଣୀ ମାଙ୍କୁ ମାନେ ଆମର ଫାର୍ଷ୍ଟ ଜେନେରେସନ ମାନେ ମାନେ ଦେବୀ ଦେବତାଙ୍କ ବହୁତ ମାନେ ମାନନ୍ତି ସେମାନେ ଏବେ ତ ଇଏ ହେଇଗଲାଣି ବଟ୍ ସେଇ ସମୟରେ ସେଇ ଉପାନ କୁଣ୍ଠ ଏଇ ସବୁ ଥିବ ସେଇଠି ଆସିକି ବର୍ଷରେ ଥରେ ସେଇ ଗୋଟେ ପର୍ବ ସେମାନେ ପାଳନ କରନ୍ତି ଅଲସୋ ଏଣ୍ଡ ଦେନ୍ ଦୀପାବଳି ଅଲସୋ ୱାନ୍ ଦୀପାବଳି ବି ପାଳନ କରନ୍ତି ଓଡିଆ ମାନେ ओके अच्छा मत गोटे माने एबे आम ओडिशा रे धरंतु मोर गोड़ का देहर लागिगला मु ताकू कवि विष्णु से भाया प्राक्टिस आपण मानकर अच्छी सेठी क्या होते हैं हम किसी संग वीडियो बोले हमें देखिए हम कौन वीडियो अच्छी ଅଛି ଅଛି ଆଜ୍ଞା विष्णु विष्णु बोले एमती हमें अच्छा माने ये सब छोट छोट कथा किंतु एटा ही तो एटा बहुत स्ट्रांग माने ଆଉ ଗୋଟେ ଆସିକରି କଣ କହିବ ବୋଇଲେ ହରି ବୋଲି ଦେବେ ଫୋଟା ହେଇକି ହେଇଗଲେ ହେଲା ସେ ମୋ ଶରୀର ଅଛି ଆଉ ଗୋଟେ କୋଟା ଗୋଟେ ଭଲ କାର୍ଯ୍ୟ କଣ ଥିଲା ହରିବୋଲ हरिबोल तो हाँ आनंद कबार हरिबोल ହରିବୋଲ ଆସିକି ଭଲ କାର୍ଯ୍ୟରେ ହବ ଆଉ ଗୋଟେ ଅସାର କାର୍ଯ୍ୟରେ ହବ ଗୋଟେ ଲୋକ କିଏ ନାଶ ହେଇଯାଇଥିଲେ ଶେଷରେ ଯେତେବେଳେ ସେ ଭଲ ଟିକେ ବେଲେ ହରି ବୋଲ ବୋଲିକି हाँ ଘର हरिबोल ଟେକିବେ हाँ सेटा अब राम नाम सत्य है राम नाम सत्य है जेतबेले आमे नेकी जाउना तांकर येटा को ହଁ ହଁ मशाणी को सेतला आमे माने से जो माने नेकी जानते मशाणी को गलाल कोनते राम नाम सत्य है राम नाम सत्य है ହଁ ହଁ ସେଇଟା ହେଲେ ବୋଲିବେ अच्छा ଆଉ ଇଏ ମାନେ ଜଳେଇବା ଅଛି ନା ମାନେ କଭର ଲୋକ ନାଶ ହେଇଗଲେ ଚଳେଇବାଟା ଓକେ ଓକେ ଜଳେଇବାଟା ଇମେଟ ଆଉ କରିବେ ଆପଣ ମାନେ ଯଦିଓ ନନଭେଜ ଖାଉଥିଲେ ବି ଓଡିଶାରେ ଜେନେରାଲି ଇଏ ଖାଆନ୍ତିନି ବିଫ୍ ଖାଆନ୍ତିନି ନାଇଁ ନାଇଁ ଓଡିଶାରେ ଆମର ଗରୁ ମାଂସ ନାଇଁ ଗରୁ ମାଂସ ଖାଆନ୍ତିନି ନାଇଁ ନାଇଁ ଆପଣ ମାନେ ବି ଖାଆନ୍ତିନି ନା ନାଇଁ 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 ଓ ଓକେ ଓକେ ଆଉ ବାହାଘରଟା କେମିତି ଆପଣ ମାନଙ୍କର ମାନେ ଆରେଞ୍ଜଡ ମ୍ୟାରେଜ ନା ଏବେ ଚେଞ୍ଜ ହେଇଗଲାଣି ଲଭ୍ ମ୍ୟାରେଜ ବିବାହ ଖୁସି ବିବାହ ହବା ନା ତମ ହଁ ହଁ ବାହାଘର ବାହାଘର ଆମ ମା ଉପର ଖୁସିରେ ହୁଁ ମା ଉପର ଖୁସିରେ ଏକା ଆମେ ବିବାହ ବାହାଘର ସେଇଟା ହେଲେ ମୋର ବାହାଘର ଆଇକିରି ଗୋଟେ 29 ବୟସ अच्छा 29 ବୟସରେ ଆକା ମୋର ବାହାଘର ଚାଲିଲା କେନ ପାଇଁ ବୋଇଲେ ମୋଠୁ ପଛରେ ଯୁଡେ ଭାଇ ଭଉଣୀ ମରିଗଲେ ସେଇଠୁ ମୋର ଏ ଭାଇ ଆଇକି ଗୋଟେ ବଡ ଭାଇ ଆଇକି ମୋଠୁ 5 ବର୍ଷର ସାନ ଗୋଟେ ବୟସ ମୁକ ଆଇକି ମୋ ବାପାକୁ କହିଲା ତୋର ଗୋଟେ ହାତ ଅଛି ଗୋଟେ ହାତ ମିଶିନି ଖାଇଦେଲା ମୋ ମା ବିମାରୀ ଏ କହିଲା ଏ ଯୁଡେ ଝିଅ ମୋଠୁ ଗୋଟେ ନାନୀ ଥିଲା ଏ ଝିଅ ମାନଙ୍କୁ 16-17 ବର୍ଷରେ ବିବାହ କରେଇଦବୁ ଏ ପୁଅ ସାନ ବୟସ ଅଛି
କରି ତୁ କଷ୍ଟ ହବୁ ବୋଇଲା। ସେଇ ଟାଇମରେ ମତେ 10 ବୈଠ ମୋର ଆତ୍ମାରେ ସେଇଟା ରଖିଲି ମୁଁ। ମାଇ ପିଲା ବୁପା ମାକୁ କୁଟୁମ୍ବକୁ ଜଗି ପାରିବ ଆକା, କାରଣ ମାଲେସିଆ ଦେଶରେ କାମ ଅଛି। ଗଛ କଟା ମୋ ମା ସାଥିରେ ଯାଇକି ମୁଁ ଶିଖିଲି। 13 ବୟସରେ ଗଛ କାଟିଲି। ସେଇଠୁ ଯାଉ ଯାଉ 14 ବୟସରେ ମୋ ମାକୁ କହିଲି, ମୋ ବୁପାକୁ କହିଲି ମୁଁ ଗଛ କାଟି ଜାଣୁଛି, ମ୍ୟାନେଜରକୁ ଯାଇ କହ ମତେ କାମ ନୁଡା ବୋଲିକି। ମୁଁ ସାଣିଟି ଯାଇଥିବି, ମ୍ୟାନେଜର ଦେଖି ହସିଲା। କାମ ପାରିବୁ, 10 କିଲୋ କ୍ଷୀର ଟେକି ପାରିବୁ? ହଁ ଟେକିବି ବୋଲି। ଇବାଡ଼ ଦୂରୁ ଭାଙ୍ଗିରେ ଟେକି କ୍ଷୀର ଯିବାକୁ ଅଛି। ମୋ ମା ସକାଳେ ଆଇକି ଅଧା ନମ୍ବର ଗଛ କାଟି ଦେଇକି ଯିବ। ଏଠୁ ମୁଁ ଗଛ କାଟି କ୍ଷୀର ଗୋଟେ ରଖିଥିବି, ମୋ ମା ଆଇକି ଅଧା କ୍ଷୀର ମତେ ଅଧା କ୍ଷୀର ଦେଇ ଧରିକି ଯିବ। ସେଇଠୁ ମତେ 16, 17, 18 ବୟସ ହେଇଗଲା, 20 ବୟସ ହେଇଗଲା। ସେଇଠୁ ଆଇକି ମତେ ମାଇ ପିଲା ପଚାରିଲେ, 16 ବୟସରେ ପଚାରିଲେ, ମୁଁ ନାଇଁ କଲି। ସେଇଠୁ ଯାଉ ଯାଉ ମୋ ଭାଇ ମାନେ ସବୁ ଭେଣ୍ଡିଆ ହେଇଗଲେ। ଆମେ ଘରେ ସବୁ ନିବଡ ସୌଦା ହେଇକି ରହିଲ, ନାଟ ଗୀତ କରିକି ରହିଗଲ। ସେଇଠୁ ସେଇଠୁ କେଣ ହେଲା, ମତେ 25 ବୟସ ହେଇଗଲା। ସେଇଠୁ ଆପଣା ଲୋକ ମାନେ ସବୁ ପଚାରିଲେ, ଝିଅକୁ ଏତେ ବୟସ ହେଇଗଲାଣି କିନ୍ତୁ ଆହୁରି ବାହାଘର କରିନ? 25 ବୟସରେ ଅଣ୍ଡରା ପିଲା ବିବାହ ହେଲାଣି, ଝିଅକୁ 20 ବୟସ ବଳକା ହେଲାଣି ବେଲା। ମୁଁ କହିଲି ମୁଁ ଅତେ ବିବାହ ନୁଡା ନେଇ ବୋଲି ଉପାସ କାଢିବି 48 ଦିନ ଉପାସ କାଢିକି ମହାପୁରକୁ ଯାଇକି ଧ୍ୟାନ କରିବି, ଠାକୁରାଣୀ ମା ମନ୍ଦିରରେ ନିଆଁରେ ଉଲିବି। ମୋ ମା ବାପା ଭଲ ଥିବା କହୁଛି, ମୋ ମା ଅଗ୍ନି ପରୀକ୍ଷାରେ ଉଲିବି। ମୋ ମା ବାପା ମୋର ଦୈବ, ମୋର ଭାଇ ଭଉଣୀ ମୋର କୁଟୁମ୍ବ, ସେଇଟାକା ମୁଁ ହେତୁ କଲି। ସେଇଠୁ 28 ବୟସ ହେଇଗଲା ମତେ, 28 ବୟସ ହେଇଗଲା। ମା ବାପା କାନ୍ଦିଲେ, ତୋ ଭାଇ ଭଉଣୀ ସବୁ ଡିଡା ଭିଣ୍ଡିଆ ହେଇଗଲେଣି, ତାଙ୍କେ କାମ କରୁଛନ୍ତି, ତୁ ବିବାହ ଘରକୁ ଯା ମା, ବିବାହ ହେ। ଆପଣା ଲୋକ ମାନେ ପଚାରୁଛନ୍ତି, ମତେ ବିବାହ ନୁଡା ନାହିଁ ବୋଇଲି। ସେଇଠୁ ଗୋଟେ ହାତ ଦେଖିବ ଗୋଟେ ଖୋଳିଆ ବେଲା କହିବେ, ସେ କହିଲା, ସେ ବୁଢା କହିଲା ମୁଁ କାମକୁ ଯାଇଛି ଭାରି, ମୋ ମା ଘର ଅଛି। ମୋ ମା ମୋ ନାଁରେ ଦେଖିଲା, କେଣ ପାଇଁ ମୋ ଝିଅ ବିବାହ ନାହିଁ କହୁଛି ବୋଲିକି। ତ ଝିଅକୁ 29 ବୟସ ସରି ନଥିବ ତୁ ବିବାହ କରେଇଦେ କହିଲା। 29 ବୟସ ସରିବ ତ ଝିଅ ଜଟ ବାଙ୍କି ତାର ଥାନକୁ ନେଇଯିବ ଭଗବାନ କହିଲା। ମୁଁ ନିବାଡ ଭଗବାନଙ୍କ ଏକା ମୋର ଧ୍ୟାନ, ମୋ ମା ବାପା ମୋର ଦୈବ। ମୁଁ ସେଇ ଜାଗା କହିବି, ମୋର ମା ବାପା ଦୈବ। ସେ ମା ବାପା ଥିବା ସିନା ଏ ଦୁନିଆରେ ଆମେ ଗୋଟେ ମଣିଷ ହେଇଛ। ତାଙ୍କେ କେତେ କଷ୍ଟ କରିକି ଆମକୁ ବଞ୍ଚେଇଲେ ପୋଷିଲେ। ଆମେ ଗୋଟେ 15-16 ବର୍ଷ ହେଲା ଆମେ ଗୋଟେ କାମ କରିବାର ଶକ୍ତି ଆମ ଦେହକୁ ଆଇବ। ସେତିକି ଦେଖେ ତାଙ୍କେ ଆମ ଟିକେ ଜଗିଛନ୍ତି, ଖାଉଛି ପିଉଛି ଦେଇଛନ୍ତି। ସେଇଠୁ ମୋ ମା କହିଲା, ତୁ ଗୋଟେ ତାକୁ ଗୋଟେ ମନ ଦୁଃଖ করে ତୁ କଥା କହିଦବୁ ବୋଇଲା କା ସିଏ ବିବାହ ହଁ କରିବ କହିଲା। ସେଇଠୁ ମୁଁ କେଣ କଲି, କାମ ରହିଲି। ମା କହିଲା ଏବେ ଗୋଟେ କୁଟୁମ୍ବ ଆଗେ ତତେ ପଚାରୁଛନ୍ତି ମା ତୁ ହଁ କରେ। ମୁଁ କହିଲି ନାଇଁ ମା, ମତେ 29 ବୟସ, ମତେ ଆଉ ବିବାହ ନୁଡା ନାହିଁ, ମୁଁ ଏଇଠି ରହିଯିବି। ମା କେଣ କହିଲା ବୋଇଲେ, ତୋ ଯୁଗୁର ଏକା ମୁଁ ଆଜି ବିମାର ହେଇକି ଅଛି ବୋଇଲା। ମୋ ଆତ୍ମା ନିବଡ ବାଧା ନାଗିଲା। ମୁଁ କହିଲି ମା ମୁଁ କେଣ ଦୋଷ କଲି? ଆମେ ବିଲରେ ହେଲେ କାମ କରୁଛ, ଧାନ ଲଗେଇଛ, 3 ବର୍ଷ ଧାନ ଲଗେଇଛ। ସେ ଧାନ ମୋ ପାଇଁ 50 କିଲୋ ରଖିବି, ରାତିରେ ଗୋଟେ 10 ଗିଲାସ ଧାନ କୁଟିବି, 5 ଗିଲାସ ଚାଉଳ କାଢିବି। ବୁପା କାନ୍ଦିବ, ସକାଳଠୁ ଯାଇ କାମ କରୁଛୁ ମା, ଏଇ ଧାନ କୁଟିବାଟା କରନା, ଆମେ ନେଇକି ସବୁ ମେସିନରେ ଦେଇକି ପେଡିବ ଚାଉଳ କାଢିବ ବୋଲିବା। ନାଇଁ ବା ଏଇ କାମ ହେଲେ ମୁଁ ଟିକେ କରିବି କରିବି, ମୋ ଝିଅ ସେମିତି ଏକା ଥିବ। ସେଇଠୁ ମାକୁ କହିଲି ହଉ, ତାଙ୍କେ ଯଦି ମତେ ପଚାରୁଛନ୍ତି ବୋଇଲେ ଆଗ ସେ କୁଟୁମ୍ବକୁ ପଚାରେ। ମତେ ଏବେ 29 ବୟସ, ତାଙ୍କେ ଖୁସି ହେବେ ମତେ ବୋଉ କରିବାକୁ। ମା କହିଲା ତାଙ୍କେ ସବୁ ଖୁସି ହେଇଛନ୍ତି ଆକା ପଚାରେ ଆଉ ଛୁଟି କହିଲା। ମୁଁ କହିଲି ମତେ ଯୋଉ ବାହାଘର ହବ ସେ ଅଣ୍ଡରା ପିଲାକୁ ପଚାର, ସିଏ ମତେ ଖୁସି ହବ ନା? ସେ ଅଣ୍ଡରା ପିଲା ହେଲେ ଖୁସି ହେଇକି ଆକା ଅଛି, ତ ହଁ କଲେ କି ତୋର ବିବାହ ଚାଲିବ ବୋଇଲା। 29 ବୟସ ନ ସରୁନି ମତେ ବିବାହର କରିଦେଲା। 30 ବୟସରେ କାନ୍ଦିଲି। ମୋ ମା ବାପା ସାଥିରେ ମୁଁ ରହି ବଳି ଗୋଟେ ଆଶ କରିଥିଲି, ମା ବାପା ମତେ ବିବାହ କରିକି ପଠେଇ ଦେଲା ବେଳକୁ ମୋ ଶାଶୁ ଘରେ କେଡ ବଡ କୁଟୁମ୍ବ,
12ଟା ପୁଅ ଝିଅ ମୋ ଶାଶୁର ବଡ ପୁଅ ଆକା ମୁଁ ତାଙ୍କ ଘର ବଡ ବୋଉ ପିଲା ହୁଁ ଗୋଟେ ଏ ରାଜା କୁମାରର ହୁଁ ବଡ ମାର ପୁଅକୁ ମୁଁ ବିବାହ ହେଲି। ହୁଁ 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 ହୁଁ। ବାହ ହୁଁ, ହୁଁ, ନମସ୍ତେ। ସୁନୀଲ ଭାଇ ଆଜ୍ଞା ଆପଣ ଯୋଉ ବିବାହ କଥା ପଚାରିଲେ ଆଜ୍ଞା ସୋ କୋଉ ରୀତି ନିବାସ ହଉଛି ହଁ ଯୋଉ ଆମର ଓଡିଶାରେ ଯୋଉ ବାହାଘର ହଉଛି ହଁ ସେ ସେମିତି ତ ହୁଏ ନାହିଁ ଖାନି ଆଚ୍ଛା ମାନେ ଇଆଡେ ଆଚ୍ଛା ବିକଜ ଏଇ ଯୋଉ ପୁରାତନ ବିବାହର ଗାଁ ପ୍ରଥମତଃ ଗାଁ ଗହଳିରୁ ସମସ୍ତେ ଆସିଥିଲେ ମଫସଲରୁ ସିନା ଏଠିକି ଆସିଥିଲେ ହୁଁ ତେଣୁ ତାଙ୍କର ପନ୍ଥା ତାଙ୍କର ୱେ ବିବାହ ଆସିକି ଟିକେ ଅଲଗା ଥିଲା ହୁଁ ହୁଁ ଓକେ ଇଭେନ ଇଭେନ ନଟ ଓନଲି ଓଡିଆ ମାନଙ୍କର ନାହିଁ ତାମିଲସ ମାନଙ୍କର ତେଲୁଗୁ ମାନଙ୍କର ହୁଁ ଓକେ କିନ୍ତୁ ବର୍ତ୍ତମାନ ତ ଇଣ୍ଟରନେଟ ସବୁ ଆସିଯାଇଛି and all this and that ହୁଁ ଏବଂ ସେମାନଙ୍କର ବିବାହର ଗୋଟେ ସଂଶୋଧନ ମାନେ ହଉଛି ଏବଂ ତାଙ୍କର what is the ବ୍ରାହ୍ମଣ ମାନେ ତାମିଲ ଲୋକର ବ୍ରାହ୍ମଣ ମାନେ ମାଲେସିଆକୁ ଆସୁଛନ୍ତି ବୁଝିଲେ କି ଆଚ୍ଛା ଏଇ ନୀତିରେ ଏମିତି ଆମେ ପାଳନ କରିବା ତାଙ୍କର ମନ୍ଦିର ମାନଙ୍କରେ ସେମାନେ ଗୋସାଇଁ ହଉଛନ୍ତି ମାନେ ହୁଁ ପୂଜାରୀ ହୁଁ ଆଉ ସେଇଟା ଆକା ଆମେ ଦରକାର ପଡୁଛି ଆମର ମାଲେସିଆ ଓଡିଆ ଲୋକମାନଙ୍କ ପାଇଁ ଯେ ବିବାହ ମିନ୍ସ କେଇ ରକମ ଭାବରେ କୋଉ ଭଳିଆ ଆମେ ସମାପ୍ତ ହବାକୁ ପଡିବ ଆଚ୍ଛା ଇଭନ ଇଭନ ଓଡିଶାରେ ତ ମୁଁ ଦେଖିଥିଲା କଳାହାଣ୍ଡିରେ କିମ୍ବା ବ୍ରହ୍ମପୁରରେ ଗାଁ ଗହଳିରେ ତ ବିବାହଟା ଅଲଗା ଏଣ୍ଡ ଦେନ ସହରରେ ଭୁବନେଶ୍ୱରରେ କଟକରେ ଯୋଉ ବାହାଘର ଆମେ ଆଟେଣ୍ଡ କରୁ ତ ଅଲଗା ହୁଏ ହୁଁ ଏଟା ହୁଁ ପ୍ରୋସିଜିୟସ ପ୍ରୋସେସନ ହୁଁ ସୋ ହୁଁ ଇଏ ତ ଆମେ ଯୋଉ ଓଡିଶା କଳିଙ୍ଗ ଯୋଉ ରିଲେସନସିପ ହଉଛି ଯେ ଆପଣ ମାନେ ଏଇଠିକି ଆସିକି ବିବାହଟା ତା ପ୍ରୋସିଡିୟରଟା ବତେଇ ଦେବାକୁ ପଡିବ ମାନେ ଆମକୁ ଆସି ବତେଇ ଦେବାକୁ ପଡିବ ମୁଁ ଗୋଟେ ଏଣ୍ଡ କାମ ଦେନ କରିବି ମୃତ୍ୟୁ ସମୟ ମୁଁ ଗୋଟେ କାମ କରିବି ମୋର ପୁତୁରାର ବାହାଘର ଅଛି ନଭେମ୍ବର ମାସରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଭିଡିଓରେ ରେକର୍ଡିଂ କରିକି ଆପଣମାନଙ୍କୁ ପଠେଇବି ୱାଣ୍ଡରଫୁଲ ହେଲା ଆଉ ଦୁଇରେ ଯୋଉ କମଳା ମ୍ୟାଡାମ ଯାଉଛନ୍ତି she would be knowing in much detail I mean when she is there ଆପଣ ମାନେ ତାଙ୍କ ଠାରୁ ଗୁଡାଏ କଥା ଆପଣ ମାନେ ଇଏ କରିପାରିବେ ମାନେ ଶିଖିପାରିବେ ଜାଣିପାରିବେ ହଁ ଦେଖନ୍ତୁ ମାନେ ଫାଇନାଲି ଆପଣ ଯୋଉ ଟଲଷ୍ଟୟଙ୍କର ଗୋଟେ ଷ୍ଟୋରି ଅଛି ଦ ଥ୍ରୀ ହର୍ମିଟ ଶୁଣି ଜାଣିଛନ୍ତି ତ ହୁଁ ହୁଁ ତେଣୁ ତଲସ୍ତୟ ଟଲଷ୍ଟୟଙ୍କର ହେଲା ଆପଣମାନେ ଖୁସିରେ ଅଛନ୍ତି ଯାହାବି ନିୟମ କାନୁନ ହଉ କି ମାନେ ବାହା ହେଇକି ଶାନ୍ତିରେ ରହୁଛନ୍ତି ସେଇଟା ବଡ କଥା ହେଲା ତେଣୁ କିଛି ନୂଆ କରି ଶିଖିବା ଦରକାର ନାହିଁ ଜାଣିବା ପାଇଁ ମାନେ ଯୋଉ ଆଗ୍ରହ ସେଇଥିପାଇଁ ମୁଁ କହୁଛି ଏବେ ଯୋଉ ଆମର ଯିବେ କମଳା ମ୍ୟାଡାମ ଯିବେ କମଳା କୁମାରୀ ମ୍ୟାଡାମ ଯିବେ ସିଏ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେ ବିଷୟରେ ପୁରା ଡିଟେଲ ପାଖରେ ବସିକି ଆପଣଙ୍କୁ କହିପାରିବେ ଆଉ ଦୁଇରେ ମୁଁ ମୋର ଯୋଉ ପୁତୁରାର ଯୋଉ ବାହାଘର ହବ ମୁଁ କହିବି ତଥାପି ମୁଁ କହିଦଉଛି କେମିତି ହଉଛି ଆମର ବାହାଘର ଓଡିଶାର ବର୍ତ୍ତମାନ ଦି ପ୍ରକାର ବାହାଘର ଗୋଟେ ହଉଛି ଟ୍ରାଡିସନାଲ ମାନେ ଆରେଞ୍ଜଡ ମ୍ୟାରେଜ ଆଉ ଗୋଟେ ହଉଛି ଲଭ ମ୍ୟାରେଜ ଆରେଞ୍ଜଡ ମ୍ୟାରେଜରେ ପୁଅର ବାପା ମା ତାର ତାର ରିଲେଟିଭ ସମସ୍ତେ ମନେ ମନେ ଖୋଜୁଥିବେ ଯେ ଆମର ପୁଅର କ୍ୱାଲିଫିକେସନ ଏଇଆ ଆମ ପାଇଁ ଏଇଭଳିଆ ସୁଇଟେବୁଲ ଝିଅ ଦରକାର ତେଣୁ ସେମାନେ ତାଙ୍କ ମନେ ମନେ ଖୋଜୁଥିବେ ଝିଅ ବାଲା ବି ଖୋଜୁଥିବେ ତ ଯେମିତି ହେଲେ ସେ ଉଭୟଙ୍କ ଭିତରେ ମାନେ ଦେଖାଯାଏ ମାନେ ଭେଟ ହବ ମାନେ ତାପରେ ତାପରେ ଆସୁଛି ଦିଟା ଚଏସ୍ ଯେ ପୁଅର ଜାତକ ଆଚ୍ଛା ଆପଣ ମାନେ ଜାତକ କରୁଛନ୍ତି ଯୋଡିଆକ ଆଲମାନାକ କରୁଛନ୍ତି ମେଟ୍ରୋମଲି ନାଇଁ ଅଛି ଜାତକ କି ନାଇଁ ହଉନାହିଁ ଓକେ ତ ଓଡିଶାରେ ପୁଅର ଫ୍ୟାମିଲି ଆଉ ଝିଅର ଫ୍ୟାମିଲି ଦେ ୱିଲ୍ ଡିସାଇଡ୍ ୱେଦର ଜାତକଟା ସେମାନେ ମାନେ ଇଏ କରିବେ ମିଶେଇବେ ନା ମିଶେଇବେନି ମାନେ କାଲକୁଲେଟ କରିବେ ଜ୍ୟୋତିଷ ଅଛନ୍ତି କାଲକୁଲେଟ କରି କହିପାରିବେ ଯେ ଇଫ୍ ଦିସ୍ ବୟ ଆଣ୍ଡ ଦିସ୍ ଗାର୍ଲ ଦେ ମ୍ୟାରି ୱେଦର ଦେ ଇଟ୍ ଉଡ୍ ଲିଡ୍ ଟୁ ଏ ହାପି ମ୍ୟାରେଜ ଠିକ ବେଳେବେଳେ ଉପଯୁକ୍ତ ନାହିଁ ହଁ ବେଳେବେଳେ ସେମାନେ କହିବେ ନାହିଁ ମାନେ ଇଏ ହଉଛି କଣ ମ୍ୟାଚ୍ କରୁନି ତ ବେଳେ ବେଳେ ଝିଅର ଫ୍ୟାମିଲି ସେମାନେ ଟିକେ ବେଶୀ ଥର ଦେଖିଲା ପରେ ସେମାନେ କଣ କରନ୍ତି ସେମାନେ ଟିକେ ତାଙ୍କ ଜାତକରେ ଟ୍ୟାମ୍ପରିଂ କରିଦିଅନ୍ତି ଗୋଟେ ଏକ୍ସପର୍ଟ ଜ୍ୟୋତିଷକୁ ଧରିକି ଏମିତି ଗୋଟେ ହିସାବ କିତାବ ପକେଇବେ ଯେ ଯାହା ଯୋଉ ପୁଅ ସାଙ୍ଗରେ ପକେଇଲେ ମ୍ୟାଚ୍ କରିଯିବ ହେଲା ଆଇଦର ଜାତକ ମିଶେଇବେ ନହେଲେ ଜାତକ ନ ମିଶେଇବେ ଫାଇନାଲି ଯଦି ମିଶିଗଲା ଇଫ୍ ଦେ ଡିସାଇଡ୍ ଟୁ ଗେଟ୍ ମ୍ୟାରିଡ୍ ତାହେଲେ ସେମାନେ କଣ କରିବେ ଦେ ୱିଲ୍ ଡିସାଇଡ୍ ଏ ଡେ ଝିଅ ଫ୍ୟାମିଲି ଆଉ ପୁଅ ଫ୍ୟାମିଲି ସେମାନେ ଆସିବେ ଆଇଦର ମନ୍ଦିର ହଉ
नले कौन गोटे कमन प्लेस रे माने कौन क्या घरे नुहे गोटे कमन प्लेस रे बसवे आउ कथबार्ता हेबे जे कौ केते तारीख रे मैं बाहर करबा एवं पुओ घर तरफ केते जण लोक जिबे झियो घर को बाहा करया पई बर सांगरे कौन भोजी हबो आउ आगुरु थिला एबे कमी गलानी जे झियो घर वाला दाउरी যৌতুକ से सिस्टम नथियो बोधे आपण मानकर सेठी नहीं नहीं डाउरी सिस्टम नहीं ब्यूटीफुल ब्यूटीफुल देखंतु केते बढ़िया बरम बरम सर पुओ मने पुओ साइड रे झियो को देबे अच्छा हमर एठी मालয়েशिया रे पुओ साइड रे झियो को दियंती 3000 रिंगिट मलेशिया रिंगिट 5000 मलेशिया रिंगिट दियंती बढ़िया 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 सेटा झियो थारु नहीं झियो थारु नहीं बढ़िया बढ़िया तो से सब जिंस डिसाइड हला पर बाहागर दिन झियो घरे अरेंजमेंट हो वेडिंग रो अरेंजमेंट हो पुओ घर वाला जिबे माने पूरा गोटे प्रोसेशन में जिबे माने दे विल go with a band party and lot of fireworks would be there and there will be grand feast in the bride's house तो बाहाघरटा सरीबा परे सेटा होची वेडिंग सेरेमनी तापरे पुओ घर पुणी पुओ घर तांकर जो नियर एंड डियर समस्त भोजी देवा पे पड़िबो काई झियो घर तो भोजी सरी गला तो पुओ घर जोटा हबो ताकू कहबे समान रिसेप्शन तो रिसेप्शन रे पुणी आउथरे गोटे ग्रैंड फीस्ट हबो तापरे बाहाघर परे वर्षे पर्यंत जेते फेस्टिवल आसीबो झियो घरु पुओ घर को जीवो माने विभिन्न प्रकार ये जीवो माने गिफ्ट सेतर थिबो वेजिटेबल्स थिबो केक्स थिबो स्वीट्स थिबो हां ए भला गोटे वर्ष पर्यंत मस्ट वर्षे परे आ सब ओकेजन नै स्पेसिफिक ओकेजन रे खाली जीवो आ ए जो सावित्र अमावास्या एटा लाइफ लॉन्ग सावित्र अमावास्या रे झियो पई तांको बाप घरु ता माने फादर साइड रु लाइफ लॉन्ग जीवो इवन फादर मदर एक्सपायर कर गेला पर भी ता भाई दिथिबो से पठेबो सेटा साड़ी आ कोन एंती टिके फळ फळ इन सब पठेबे सेटा हमरो सर विवाह समय रे जो प्रोसेशन हो जो डांडो बोलेवाटा प्रोसेशन कोन दिने भुवनेश्वर कटक जे कॉलेज अछि हम मलेशिया रे अछि भी ओडिया माने विवाह ले डांडो बुलेबे नो माने गीत गाय की नाचिबे ड्राम हबो जे मोहुरिया से समय तांकर ये करबे नो सब एटा सब अछि प्रोसेशन ता अछि ओके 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 ठीक ठीक आउ गुटे जो कहले जे जेते बड़ को से झियो जो घर भारी की जाउ नै सेठी आसिकरी हमर जो तमन बोलिबे जो कांदना ସେଇଠି ମନେକରେ ବିସ୍କୁଟ ଥିବ ଲାଡୁ ଥିବ ସବୁ जुगाड़ी करी पठेदेबे ସେଟା ସବୁ ଖାନ୍ଧରେ ଟେକି ଧରିକି ଯିବେ ସେଇଟା ହେଲେ ମଲେସିଆରେ ମୁଁ ଦେଖିଛି ଛୁଆ ବୟସ ଆମର ନାନୀ କହି ପଛରେ ଆମ କରିଛ ପଠେଇଲା କାନ୍ଦ ବୁବୁ ହେଇକିରି ସବୁ ହେଇ କାନ୍ଦ ବୁବୁଟା ଆସିକି ଏଇଟା ଗୋଟେ ପାର୍ଟ ଏଣ୍ଡ ପାର୍ସେଲ ହେଇଗଲା ଆମର ଓଡିଆର ଏଇ ରବିବାର ଦିନ ଆମର ଅଛି तारी ऊपर गोटे प्रोग्राम अच्छी ये जो संडे रे हम जो संध्या बेले वेबिनार होनी कि ये संडे रो टॉपिक होची जे बाहाघर कांदणा माने सेटा कोनी कांदणा आजिकली कई कांदु नांते कांदिले संतोष रे तो नाट्य गीत करके जाउछथि हां किंतु आगुरु झियो माने ता पई सो स्पेसिफिक बही थिला से बही पढी के प्रिपेयर होतले केमति कांदिबे माने बापा को केमती धरी कांदिबे बो को धरी केमती कांदिबे भाई को धरी केमती कांदिबे सब फैमिली रो सब मेंबर पई गोटे गोटे ये थिबो गोटे गीत गोटे थिबो गोटे